କେଟିଏମ୍ରେ ବର୍ତ୍ତମାନ ପ୍ରେସର ଦିଆ ସରିଲା, ବର୍ତ୍ତମାନ ଆମେ ମୋଟର ବୋଟିଂ ପାଇଁ ଯିବା। A few moments later. ଚାଲନ୍ତୁ ଆମେ ମୋଟର ବ୍ଲଗିଂ ଷ୍ଟାର୍ଟ କରିବା। ଏ ଫ୍ୟୁ ମୋମେଣ୍ଟସ୍ ଲେଟର ସାଙ୍ଗମାନେ, ବହୁତ ଦିନ ପରେ ଆଜି କେଟିଏମ୍ରେ ମୋଟର ବ୍ଲଗିଂ ହେଲା। ଆପଣମାନେ ଦେଖିପାରୁଥିବେ, ଆପଣମାନେ ରାଇଡ଼କୁ ଏନ୍ଜୟ କରନ୍ତୁ। ସମସ୍ତେ ଚ୍ୟାନେଲ ଭିଜିଟ୍ କରିକି ଯାଆନ୍ତୁ ନାହିଁ, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଦେଖିପାରୁଥିବେ ଫିଫ୍ଥ ଗିୟର୍ରେ ଆମର 53 ସ୍ପିଡ୍ ଅଛି। क्या टीम के लिए कुछ भी करेगा। देखिए प्रेशर देगी जीवा, मार्केट तो फिलहाल बहुत भीड़ है टाइम रे। देखि पड़े चांदनी मार्केट भीड़ जमी, कनिका मार्केट भी सेमती भीड़, आपण देखि पड़े टोटाली କୁଆଡ଼େ ଗଲା ଯେ କନିକାରେ କେବେ ପ୍ରେସର ଦିଆଯାଇନି। ଗୋଟେ ଗୋଟେ ପ୍ରେସର ଦେଇ ଦେଇକି ଯିବା। କେଟିଏମ୍ର ଏଇ ପିକଅପ୍କୁ ମାନେ ବାନ୍ଧିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, କନିକା ସାଙ୍ଗେ ସାଙ୍ଗେ।
ଇନିସିଆଲ ପିକଅପ୍କୁ ମାନିବାକୁ ପଡ଼ିବ। ଏଠି କ'ଣ ଟାୟାର ଦେଖାହେଉଛି, ମିଳିଗଲା ବୋଧେ, ଆମ ଡେଷ୍ଟିନେସନ୍ ପ୍ଲେସ୍ ମିଳିଗଲା ମୁଁ ଯାହା ଭାବୁଛି। ଏଇଠି ପ୍ରେସର ଦବ ନା ଦେଇଦେଉଛି, ଦେଇଦେବନି କଣ ହେଲା, ଏଇଠି ଲଗେଇବି କଣ କହୁଛ, ହଉ ହଉ ଟାଣୁଛି ଗୋଟେ ସାଇଡ଼ ଟିକେ ଦେଖନି, ଏଟା ଲେଖା ହେଇଥିବ ଦେଖ 28-30 ନା କ'ଣ, ଦେଖିବ ତ ମୁଁ ବର୍ତ୍ତମାନ ଅଛି ଆମ ଚାନ୍ଦଲର ବାପୁ ବେକରୀ ଦୋକାନରେ, ଏଇଟା ନୂଆ ସପ୍ଟେ ହେଇଛି, ଆଉ ଆମର ବର୍ଗର, ବାର୍ଥଡେ କେକ୍, ପିଜ୍ଜା, ପେଟିସ୍, ବ୍ରେଡ୍ ସବୁ ଜିନିଷ ହେଉଛି, ଏବଂ ବହୁତ ଦିନ ବୁଝିକି ହେଇଥିଲେ, ଆଜି ଆମର ପେଟିସ୍ ଯାଉଛି ଆଣିବା ପାଇଁ, ଦେଖିପାରୁଥିବେ ବର୍ତ୍ତମାନ ପନିର ପେଟିସ୍ ବର୍ତ୍ତମାନ ହେଇଛି, ଦେଖିପାରୁଥିବେ ଏସବୁ ହୋଲ୍ ଦୋକାନ ଦେଖନ୍ତୁ, ତ ଆଜି ଗୋଟେ ପେଟିସ୍ ଖେଳ ଗୋଟେ ହେଇଗଲା ଆଉ କ'ଣ।
କୋଉଟା? ହଁ ହଁ ହଉ ହ୍ୟାଲୋ। ନା ନା କରିନି, ମୁଁ ଯାଉଛି ରୋ। ଇଏ ପିଜ୍ଜା କେଉଁଦିନ ହବ? ହଉ କାଲିକି ମାସ। ହଉ ହଉ ଦେଇନଥିଲେ।